ଧାନ ମୁକ୍ତ ଭାରତ ଅଭିଯାନକୁ ମିଳିବ ବଳ। ଭାରତୀୟ କୃଷି ଜଗତକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଉପହାର। ଦେଶ ପାଇଁ ଉତ୍ସର୍ଗ କଲେ 35ଟି ଫସଲର ନୂଆ କିସମ। ରାଜ୍ୟର ଶିଶୁଙ୍କୁ ନିର୍ବଳୁଆ ଓ ନିର୍ବୁଦ୍ଧା ହେବାରୁ ରୋକିବାରେ ସହାୟକ ହେବ କି ନୂଆ ଫସଲ କିସମ। ବର୍ଷା ଆଣିବ କି ବନ୍ୟା ବିପତ୍ତି। ବଙ୍ଗୋପସାଗରରେ ଏବଂ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ପ୍ରଭାବରେ ତିନି ଦିନ ପ୍ରବଳ ବର୍ଷିବ। ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ ପାଇଁ ୟେଲୋ ୱାର୍ଣ୍ଣିଂ। ରତ୍ନଭଣ୍ଡାରରେ ସୁରକ୍ଷିତ ଅଛି ତ ମହାପ୍ରଭୁଙ୍କ ଦୁର୍ଲଭ ଅଳଙ୍କାର। ରତ୍ନଭଣ୍ଡାରକୁ ନେଇ ଖୋଲିଗଲା ରାଜ୍ୟ ସରକାରଙ୍କ ମିଛ କାହାଣୀ। ଆର୍ଟିଆଇ ତଥ୍ୟକୁ ନେଇ ଆହୁରି ରହସ୍ୟମୟ ହେଲା ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ। 1960 ପରେ ଟ୍ରେଜେରୀରେ ନାହିଁ ରତ୍ନଭଣ୍ଡାର ଚାବି। ଚାବି ହଜିବା ସତ ନା ବଡ଼ ମିଛ ଫଡ଼ାଇବାକୁ ବାହାନା କରିଥିଲା ଜିଲ୍ଲା ପ୍ରଶାସନ। ଝାଡ଼ଖଣ୍ଡରେ ଓଡ଼ିଆ ଭାଷାକୁ ଅବହେଳା। ରାଜ୍ୟ ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଓଡ଼ିଆ ଭାଷାରେ ହେଲାନି ପରୀକ୍ଷା। ଝାଡ଼ଖଣ୍ଡ ସରକାରଙ୍କ ଓଡ଼ିଆ ଭାଷା ବିରୋଧୀ ଅଭିଯାନକୁ ବିରୋଧ। ସେପଟେ କୋଟିଆରେ ପୁଣି ଆନ୍ଧ୍ରର ଦାଦାଗିରି। ତେଲୁଗୁରେ ପୋଷ୍ଟର ମାରି ଉପସ୍ଥିତି ଜାହିର କଲା ଆନ୍ଧ୍ର ପ୍ରଶାସନ। ଉପନିର୍ବାଚନ ପୂର୍ବରୁ ପିପିଲିରେ ବାଣ ବୋମାର ଦ୍ୱନ୍ଦ। ବଳଙ୍ଗା ଥାନାରେ ବିସ୍ଫୋରଣ। ଉଡ଼ିଲା ଥାନାର ଛାତ, ଭୁଶୁଡ଼ିଲା କାନ୍ଥ, ଆଇଆଇସି ଅଫିସ, ହାଜତ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ। ଘଟଣାକୁ ନେଇ ଜୋର ଧରିଲା ରାଜନୀତି। ବିଜେପିର ଅଭିଯୋଗ, ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଶାସକ ଦଳର ପ୍ରୟାସ। ବିଜେଡି କହିଲା ଅବାନ୍ତର ଅଭିଯୋଗ। ହାଜତରେ ପିଟି ପିଟି ମାରିଦେଲେ ଖାକି ଅପରାଧୀ। କଣ ଥିଲା ଗୋବିନ୍ଦଙ୍କ ଅପରାଧ, କାହିଁକି ଘଟଣାର ଦୁଇ ମାସ ପରେ ରାତି ଅଧରେ ଉଠାଇ ନେଲା ପୋଲିସ। ବରଗଡ଼ ହାଜତ ମୃତ୍ୟୁକୁ ବିଭିନ୍ନ ମହଲରୁ ନିନ୍ଦା। ଘଟଣାର ସିବିଆଇ ତଦନ୍ତ ଦାବି କଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ। ଏପଟେ ଖାକି ଅଭିଯୁକ୍ତକୁ ବରଗଡ଼ ପୋଲିସର ପ୍ରୋତ୍ସାହନ। ସୌମ୍ୟ ମୃତ୍ୟୁ ମାମଲାରେ କାର୍ଯ୍ୟାନୁଷ୍ଠାନ କେବେ? ନ୍ୟାୟ ପାଇଁ ବୁଢ଼ା ବାପାଙ୍କ ଲଢ଼େଇ। କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଭେଟି ଗୁହାରି କଲେ ସୌମ୍ୟଙ୍କ ବାପା। ବିଦ୍ୟାଭାରତୀ ଓ ଡିଏଫ୍ଓଙ୍କୁ ବାନ୍ଧିବା ପାଇଁ ଜଣାଇଲେ ଦାବି। କିଛି ଦିନ ଅନ୍ତରରେ ପୁଣି ଥରେ ସୌମ୍ୟଙ୍କ ଆର୍ଟିକଲ ଝଡ଼। ବିଦ୍ୟୁତ ବ୍ୟବସ୍ଥା ପ୍ରସଙ୍ଗ ଉଠାଇ ସରକାରଙ୍କୁ ତେର୍ଛା ବାଣ। ସରକାରଙ୍କ ଆଭିମୁଖ୍ୟ ଓ ନିରବତା ଉପରେ ଉଠାଇଲେ ପ୍ରଶ୍ନ। ବିଜେଡି ନେତାଙ୍କ ଆର୍ଟିକଲ ଖୋଲି ଦେଇଛି ଶକ୍ତି ବିଭାଗର ପୋଲ। ସୌମ୍ୟଙ୍କ ଆର୍ଟିକଲ ପରେ କାଠଗଡ଼ାରେ ରାଜ୍ୟ ସରକାର।